କାଉ ଆଉ ଏକ ଚଢ଼େଇ ସାଙ୍ଗ ହେଇ ରହୁଥିଲେ। ଚଢ଼େଇଟି ବହୁତ ସରଳ ଆଉ ନିରୀହ ଥିଲା, ହେଲେ କାଉଟି ଥିଲା ବହୁତ ଦୁଷ୍ଟ। ସେ ଚଢ଼େଇକୁ ଖାଇବା ପାଇଁ ହିଁ ତା ସହ ସାଙ୍ଗ ହେଇଥିଲା। ସେ ସବୁବେଳେ ଚଢ଼େଇକୁ ଖାଇବା ପାଇଁ ସୁଯୋଗ ଖୋଜୁଥିଲା। ଦିନେ ଚଢ଼େଇ ଆଉ କାଉ ଗୋଟେ ଗଛରେ ବସି କଥା ହେଉଥିଲେ। ସେହି ପାଖରେ ଗୋଟେ ଘର ଥିଲା। ଘର ବାହାରେ କିଛି ଧାନ ଆଉ କିଛି ଲଙ୍କା ଶୁଖା ଯାଇଥିଲା। ଏସବୁ ଦେଖି କାଉ ଚଢ଼େଇକୁ କହିଲା, ଆଚ୍ଛା ସାଙ୍ଗ, କହିଲୁ, ତୁ ଯଦି ଧାନ ଆଉ ମୁଁ ଯଦି ଲଙ୍କା ଖାଇବି, କିଏ ପ୍ରଥମେ ଖାଇସାରିବ? ଯଦି ତୁ ଖାଇବା କଥା କହୁଛୁ, ତେବେ ମୁଁ ପ୍ରଥମେ ଧାନ ଖାଇ ସାରିଦେବି। ନା ନା, ମୁଁ ପ୍ରଥମେ ଲଙ୍କା ଖାଇ ସାରିଦେବି। ନା, ମୁଁ ପ୍ରଥମେ ଧାନ ଖାଇ ସାରିଦେବି। ଆଚ୍ଛା, ଠିକ୍ ଅଛି, ତେବେ ଚାଲ ଦେଖିବା କିଏ ପ୍ରଥମେ ଖାଇସାରୁଛି। ହେଲେ ଯିଏ ପ୍ରଥମ ହେବ ତାକୁ କ'ଣ ମିଳିବ? ତୁ କହ, ତାକୁ କ'ଣ ମିଳିବ? କାଉ ତ ଏଇ ସୁଯୋଗକୁ ହିଁ ଅପେକ୍ଷା କରିଥିଲା। ସେ ତୁରନ୍ତ କହିଲା, ଯିଏ ପ୍ରଥମ ହେବ ସିଏ ଆର ଜଣଙ୍କର ମାଂସ ଖାଇବ। ଚଢ଼େଇଟି ଏକଥାରେ ରାଜି ହେଇଗଲା। ଆଉ ତାପରେ ଚଢ଼େଇ ଆଉ କାଉ ଖାଇବାରେ ଲାଗି ପଡ଼ିଲେ। ଚଢ଼େଇ ତା ଟିକି ଥଣ୍ଟରେ ଗୋଟେ ଗୋଟେ ଦାନା ଖାଉଥିବା ବେଳେ କାଉ ତା ବଡ଼ ଥଣ୍ଟରେ ବହୁତ ଗୁଡ଼ିଏ ଲଙ୍କା ଏକା ସାଙ୍ଗରେ ଖାଇ କିଛି ସମୟରେ ହିଁ ଶେଷ କରିଦେଲା। କିରେ ଚଢ଼େଇ, ଏବେ କ'ଣ? ମୁଁ ତ ପ୍ରଥମେ ଖାଇ ସାରିଦେଲି, ଏବେ ମୁଁ ତୋର ମାଂସ ଖାଇବି। ଠିକ୍ ଅଛି, ତୁ ଯଦି ସାଙ୍ଗ ହେଇ ମୋ ମାଂସ ଖାଇବାକୁ ଚାହୁଁଛୁ, ମୁଁ ମନା କରିବିନି। ହେଲେ ତୁ ପ୍ରଥମେ ତୋ ଥଣ୍ଟ ଆଉ ତୋ ମୁହଁକୁ ଭଲରେ ଧୋଇବୁ ଯା। ତୁ ସବୁବେଳେ ଅପରିଷ୍କାର ଜିନିଷ ଖାଉ। ଠିକ୍ ଅଛି, ମୁଁ ଏବେ ମୋ ମୁହଁ ଆଉ ଥଣ୍ଟକୁ ଭଲରେ ଧୋଇକି ଆସୁଛି। ତାପରେ କାଉ ଗଲା ପୋଖରୀ ପାଖକୁ। ସେ ଯେମିତି ପୋଖରୀରେ ମୁହଁ ଧୋଇବାକୁ ଚେଷ୍ଟା କଲା, ହଠାତ୍ ପୋଖରୀଟି ପାଟି କଲା, ଆରେ ର ର, ତୁ ଏଠି କ'ଣ କରୁଛୁ? ମୁଁ ଚଢ଼େଇ ମାଂସ ଖାଇବି, ସେଥିପାଇଁ ମୁଁ ମୋ ମୁହଁକୁ ଭଲରେ ଧୋଇବାକୁ ଆସିଛି। ତ ଅପରିଷ୍କାର ମୁହଁକୁ ଧୋଇଲେ ମୋ ସବୁ ପାଣି ଅପରିଷ୍କାର ହେଇଯିବ। ତୁ ଗୋଟେ କାମ କର, ଆଗ ଗୋଟେ କଳସ ନେଇ ଆ, ସେଥିରେ କିଛି ପାଣି ନେଇ ତୁ ଆରାମରେ ତୋ ମୁହଁ ଧୋଇପାରିବୁ। ଠିକ୍ ଅଛି, ମୁଁ ଗୋଟେ କଳସ ନେଇ ଆସୁଛି। ଯାଏ କୁମ୍ଭାର ପାଖକୁ। କୁମ୍ଭାର, କୁମ୍ଭାର, ମତେ ଦେ ଗୋଟେ କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ତତେ ଦେବା ପାଇଁ ଏବେ ମୋ ପାଖରେ କଳସ ନାହିଁ। ତୁ ଗୋଟେ କାମ କର, ତୁ କିଛି ମାଟି ନେଇ ଆ, ମୁଁ ତୋ ପାଇଁ ଗୋଟେ କଳସ ଗଢ଼ିଦେବି। ଠିକ୍ ଅଛି, ମୁଁ କିଛି ମାଟି ନେଇ ଆସୁଛି। ମାଟି ମାଟି, ଦେ ମତେ କିଛି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ଠିକ୍ ଅଛି, ମାଟି ନେଇଯା। ହେଲେ ତୁ ମାଟି ଖୋଳିବୁ କେମିତି? ଯା, ମଇଁଷିର ସିଂହ ଆଣି ମାଟି ଖୋଳିବୁ। ମଇଁଷି ମଇଁଷି, ଦେ ତ ସିଂହ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। କାଉର ଏପରି କଥା ଶୁଣି ମଇଁଷି ବହୁତ ରାଗିଗଲା। ସେ କାଉକୁ ମାରିବା ପାଇଁ ଗୋଡ଼େଇଲା। କାଉଟି ଉଡ଼ି ସେଠାରୁ ପଳେଇଲା। ଆଉ ତାପରେ ସେ ଗୋଟେ କୁକୁର ପାଖକୁ ଗଲା। କୁକୁର କୁକୁର, ଚାଲ ମାର ମଇଁଷିକୁ, ନେବି ସିଂହ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ଠିକ୍ ଅଛି, ମତେ ଆଗ କ୍ଷୀର ଆଣିଦେ, ମୁଁ ପିଇବି, ଆଉ ମୋର ଶକ୍ତି ହେଲେ ମୁଁ ମଇଁଷିକୁ ମାରିବି। ଗାଈ ଗାଈ, ଦେ ମତେ ତ କ୍ଷୀର, ପିଇବ କୁକୁର ପାଇବ ଶକ୍ତି, ମାରିବ ମଇଁଷିକୁ, ନେବି ସିଂହ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ଠିକ୍ ଅଛି, ମୁଁ ତତେ କ୍ଷୀର ଦେବି, ଆଗ ମତେ ଖାଇବାକୁ କିଛି କଅଁଳିଆ ଘାସ ଆଣିଦେ। ବିଲ ବିଲ, ଦେ କିଛି ଘାସ, ଖାଇଲେ ଗାଈ ଦେବ କ୍ଷୀର, ପିଇବ କୁକୁର ପାଇବ ଶକ୍ତି, ମାରିବ ମଇଁଷିକୁ, ନେବି ସିଂହ, ଖୋଳିବି ମାଟି, ଗଢ଼ିବି କଳସ, ଭରିବି ପାଣି, ଧୋଇବି ମୁହଁ, ଦବେଇ ଖାଇବି ଚଢ଼େଇ ମାଂସ। ଠିକ୍ ଅଛି, ଏଠି ଏତେ ଘାସ ଅଛି, ତୋର ଯେତେ ଇଚ୍ଛା କାଟିକି ନେଇଯା। ହେଲେ ମୁଁ ଘାସ କାଟିବି କେମିତି? ମୁଁ ତ କିଛି ଆଣିନି। ତୁ ଯା ନହରା ପାଖକୁ, ତାଠୁ ଗୋଟେ ଧାରୁଆ ଦା ଆଣି ଘାସ କାଟିବୁ। ନହରା ନହରା, ଦେ ମତେ ଗୋଟେ ଦା, କାଟିବି ଘାସ ଖାଇବ ଗାଈ, ଦେବ କ୍ଷୀର ପିଇବ କୁକୁର, ପାଇବ ଶକ୍ତି ମାରିବ ମଇଁଷିକୁ, ନେବି ସିଂହ ଖୋଳିବି ମାଟି, ଗଢ଼ିବି କଳସ ଭରିବି ପାଣି, ଧୋଇବି ମୁହଁ ତବେଇ ଖାଇବି ଚଢ଼େଇ ମାଂସ। ଏବେ ମୋ ପାଖରେ ନିଆଁ ନାହିଁ, ଯା ପାଖ ଘରୁ ନିଆଁ ଆଣିବୁ, ମୁଁ ଦାକୁ ଧାର କରିଦେବି, ତୁ ନେଇଯିବୁ। ଏମିତି ଶୁଣି କାଉ ପାଖ ପଡ଼ିଶା ଘରକୁ ଗଲା ଆଉ ତାଙ୍କୁ କିଛି ନିଆଁ ମାଗିଲା। ତୁ ନିଆଁ କେମିତି ନେବୁ? ନିଆଁ ନେବା ପାଇଁ ତୁ କ'ଣ ଆଣିଛୁ? ମୂର୍ଖ କାଉ ସେତେବେଳେ କହିଲା, ମୁଁ ମୋ ପର ଦେଖାଉଛି, ଏଥିରେ ନିଆଁ ଦେଇଦିଅ, ମୁଁ ନେଇଯିବି। ସେ ସ୍ତ୍ରୀ ଲୋକଟି କାଉ ପରରେ ନିଆଁ ଲଗେଇଦେଲା। ଦେଖୁ ଦେଖୁ କାଉର ପୁରା ଶରୀର ନିଆଁରେ ଜଳିଗଲା। କାଉ ନିଆଁରେ ଜଳି ମରିଗଲା। ଚଢ଼େଇ ମାଂସ ଖାଇବାର ସ୍ୱପ୍ନ